ଭାରତରେ ବର୍ତ୍ତମାନ କେତୋଟି ଉଚ୍ଚ ନ୍ୟାୟାଳୟ ଅଛି? 3, 2, 1. ଉତ୍ତର 25ଟି ଉଚ୍ଚ ନ୍ୟାୟାଳୟ ଅଛି। ଭାରତର ସବୁଠାରୁ ସ୍ୱଚ୍ଛ ସହର କେଉଁଟି? 3, 2, 1. ଉତ୍ତର ଇନ୍ଦୋର ସହର। କ୍ଷେତ୍ରଫଳ ଅନୁସାରେ ଭାରତର ତୃତୀୟ ବୃହତ୍ ରାଜ୍ୟ କେଉଁଟି? 3, 2, 1. ଉତ୍ତର ମହାରାଷ୍ଟ୍ର। ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ? 3, 2, 1. ଉତ୍ତର ସରୋଜିନୀ ନାଇଡୁ। ଭାରତର ଜାତୀୟ ସଙ୍ଗୀତ ଜନଗଣ ମନ କିଏ ରଚନା କରିଥିଲେ? 3, 2, 1. ଉତ୍ତର ରବୀନ୍ଦ୍ରନାଥ ଠାକୁର। ଭାରତର ସବୁଠାରୁ ଲମ୍ବା ଜାତୀୟ ରାଜପଥ କେଉଁଠି? 3, 2, 1. ଉତ୍ତର ଜାତୀୟ ରାଜପଥ 44 ବା NH-44। ଭାରତର କେଉଁ ସହରରେ ସବୁଠାରୁ ପ୍ରଥମେ ସୂର୍ଯ୍ୟ ଅସ୍ତ ହୁଅନ୍ତି? 3, 2, 1. ଉତ୍ତର ଆଞ୍ଜାୱେଠାରେ। ସିଗାରେଟରେ ସାଧାରଣତଃ କେଉଁ ଗ୍ୟାସ୍ ବ୍ୟବହାର କରାଯାଏ? 3, 2, 1. ଉତ୍ତର ବ୍ୟୁଟେନ୍ ଗ୍ୟାସ୍। ଭାରତର ପିଙ୍କ ସିଟି କେଉଁ ସହରକୁ କୁହାଯାଏ? 3, 2, 1. ଉତ୍ତର ଜୟପୁର ସହରକୁ କୁହାଯାଏ। ଭାରତର ସବୁଠାରୁ ପ୍ରସିଦ୍ଧ ସୁନା ଖଣି କେଉଁଠାରେ ଅବସ୍ଥିତ? 3, 2, 1. ଉତ୍ତର କୋଲାର କର୍ଣ୍ଣାଟକ ଠାରେ ଅବସ୍ଥିତ।